Report Us Today, Odisha's fastest growing web news channel. ফেল মারুচি সরকারি যোজনা প্রধানমন্ত্রীঙ্କ সড়ক যোজনার নিম্নমানର কামକୁ ନେଇ ଗ୍ରାମବାସୀ ଘୋର ବିରୋଧ କରିଛନ୍ତି। ବାଲିଗୁଡା ବ୍ଲକ ଅନ୍ତର୍ଗତ ବାଟାଗୁଡା ପଞ୍ଚାୟତର ପାଲୁଙ୍କିଆ ଦେଇ ସମରଙ୍ଗ ପର୍ଯ୍ୟନ୍ତ ପିଚୁ ରାସ୍ତାଟିଏ ନିର୍ମାଣ କରାଯାଇଥାନ୍ତା, କିନ୍ତୁ ନିମ୍ନମାନର ମେଟାଲିଂ ଢିପ ଢଳେଇକୁ ନେଇ ଗ୍ରାମବାସୀ ବାରମ୍ବାର ଠିକାଦାର ଓ ଜେଇଙ୍କୁ ଅବଗତ କରାଇଥିଲେ ମଧ୍ୟ ତାଙ୍କ କଥାକୁ କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ସଡ଼କ ଯୋଜନା ପାଇଁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ କାମ ନିମ୍ନମାନର କରାଯାଉଛି, ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଇଟା ବାଟାଗୁଡ଼ା ଟୁ ଆମର ସମରଗାଁ ଯାଇକି ଗଙ୍ଗରେ ପହଞ୍ଚିବା କଥା, କିନ୍ତୁ ଗଙ୍ଗରେ ପହଞ୍ଚିନି, ବାକି ଆଉ 3 କିଲୋମିଟର ବାକି ଅଛି। ଯାହା ବି କାମ ହୋଇଛି ସେଇଠୁ ପହଞ୍ଚିଲେ ତ ପହଞ୍ଚିନି, ଯାହା ବି କାମ ହୋଇଛି ପୁରା ଡୁପ୍ଲିକେଟ୍ କାମ ହୋଇଛି ଆମେ ଦେଖିବାରେ। ଅନ୍ତତଃ ଆମେ ଜାଣିନୁ କେମିତି କାମ ହେବ, ତାର କେତେ ପଡ଼ିବ, ତାର ସିପ୍ସି କେତେ ପଡ଼ିବ, ମେଟାଲ କେତେ ପଡ଼ିବ, ଯାହା ଦେଖୁଛୁ ହାତରେ ମଧ୍ୟ ଇଏ କଲେ ପୁରା ଉଟକି ଯାଉଛି। ଏଠି ବା ସାଇକେଲ ବା ଗାଡ଼ି କିମ୍ବା ଯେକୌଣସି ଟ୍ରାକ୍ଟର ଆସିଲେ ଏଇଟା ମାସେ ଭିତରେ ବି ରହିବ ନାହିଁ। ଆମେ କହିଛୁ, ମଧ୍ୟ ଥରେ ଆସିକି ମଧ୍ୟ କହିଥିଲୁ, ଆଉ ଜେ ସାର୍ ମଧ୍ୟ ଆସିଥିଲେ, ଆଉ ତାଙ୍କୁ ମଧ୍ୟ କହିଛୁ, ଏଇଟା ପୁରା ତାଙ୍କୁ ଦେଖେଇଛୁ, ଆଉ ପୁରା ନିମ୍ନମାନ କାମ ହୋଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ନିମ୍ନମାନ କାମ। ସେପଟେ ଦେଖିବେ ଆପଣ ତ ପୁରା ସମ୍ପୂର୍ଣ୍ଣ ଖରାପ।